ଘର ହୋଇନି କିନ୍ତୁ ଉଠିଛି ବିଲ୍, ତିନି କିସ୍ତିରେ ଉଠିଛି 90,000 ଟଙ୍କା। ସରକାରଙ୍କ ୱେବସାଇଟ୍ କଲା ଖୁଲାସା। ରାଜ୍ୟରେ ଅନେକ ଅଞ୍ଚଳରୁ ଆସିଛି ଆବାସ ଯୋଜନାର କେଳେଙ୍କାରୀ, କିନ୍ତୁ ବାଲେଶ୍ୱରରୁ ଆସିଛି ଆବାସ ଯୋଜନାର ଭୟଙ୍କର ଚିତ୍ର। ଘର ନ କରି ଉଠାଯାଇଛି ବିଲ୍। 70 ବର୍ଷୀୟ ବୃଦ୍ଧଙ୍କ ଆବାସ ଟଙ୍କାକୁ VLW ଓ GRS ଚଳୁ କରିଥିବା ହୋଇଛି ସାଂଘାତିକ ଅଭିଯୋଗ। ଜଳେଶ୍ୱର ଝାଡ଼ପିମ୍ପଳ ଗାଁର 70 ବର୍ଷୀୟ ଶଙ୍କର ଦଣ୍ଡପାଠ। 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି ବୋଲି GRS ଓ VLW ଯାଇ କହିଥିଲେ। ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ କହି ଶଙ୍କରଙ୍କଠାରୁ ଆଧାର କାର୍ଡ, ଭୋଟ ପରିଚୟପତ୍ର ଭଳି ଆବଶ୍ୟକୀୟ କାଗଜ ନେଇଥିଲେ GRS। ତେବେ ପରବର୍ତ୍ତୀ ସମୟରେ GRS ଜଣକ ବ୍ୟାଙ୍କ ପାସବୁକ୍ ସହ ଘରର କାର୍ଯ୍ୟାଦେଶ ପାଇଁ ବିଳମ୍ବ ହେବ ବୋଲି କହିଥିଲେ। ଘଟଣା ହେଇଛି, ମୋ ଘର ଆସିଥିଲା ବୋଲି କହିକି ମୋତେ ବ୍ୟାଙ୍କକୁ ନେଇଗଲେ। ବ୍ୟାଙ୍କକୁ ନେଇଯିବା ପରେ ମୋର ଆଧାର କାର୍ଡ଼, ଭୋଟ ପରିପତ୍ର ସବୁ ନେଲେ, ଏ ବହି ଖୋଲା ହେଲା, ତେଣୁ ମୋତେ ସେ ଦେଲେ ନାହିଁ। ଲୋକଲେ ଆଉ 2-4 ଦିନ ପରେ ଆସି ନେଇଯିବ, ଆଉ ସେ ଯାଇକି ସେ ସଞ୍ଜୟ ଗିରି ବୋଲି ସେ ଘିନି ଆସିଲେ, ତେଣୁ ମୁଁ ଆଉ ମାଗତେ ଗଲାକୁ ମୋତେ ଦେଲେ ନାହିଁ। ତାପରେ ତାଙ୍କ କଥା ଥାଇ 2 ବର୍ଷ ପରେ ଇନୁକାଲି ଆସିଲା। ଇନୁକାଲି ଆସିଲା ପରେ ମୁଁ ଜାଣିଲି ଯେ ମୋର ଘର ଏହା ହେଇଛି, ଆଉ ପଇସା ସବୁ ମୋର ଉଠେଇ ନେଇଛନ୍ତି। ସେ ସଞ୍ଜୟ ଗିରି ମହାରାଜନଗରୁ ଏଇମାନେ ସବୁ ଉଠେଇ ନେଇଛନ୍ତି। ମୁଁ ଦାବି ତ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମୋ ଘର ମିଳୁ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଶଙ୍କରଙ୍କୁ ନେଇ ଜିଓ ଟ୍ୟାଗ୍ କରାଯାଇଥିଲା, କିନ୍ତୁ ପରେ ଅନ୍ୟ ଘରକୁ ଜିଓ ଟ୍ୟାଗ୍ କରି କାଳିଚରଣ ଦଣ୍ଡପାଠଙ୍କ ନାମରେ 2019 November 25 20,000 ଟଙ୍କା, 2020 October 22 30,000 ଟଙ୍କା, November 6 40,000 ଟଙ୍କା ଉଠାଯାଇଛି, ଯାହାର ସତ୍ୟାସତ୍ୟ ଗ୍ରାମ୍ୟ ଉନ୍ନୟନ ୱେବସାଇଟ୍ରେ ସାମ୍ନାକୁ ଆସିଛି। ସେପଟେ ଏନେଇ GRS ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି, ମୁଁ ଜାଣିନି କେମିତି ହୋଇଛି ଏଭଳି ଚଞ୍ଚକତା। ଘର ମିଳିବାରେ 3 ଜଣଙ୍କ ଭୂମିକା ରହିଥିବା ସେ କହିଛନ୍ତି, କିନ୍ତୁ କିଏ ଚଞ୍ଚକତା କରିଛି ମୁଁ ଜାଣିନି, କିନ୍ତୁ ଅନ୍ୟ କାହାର ଫଟୋ ଲଗାଯାଇ ଘରର ବିଲ୍ କରାଯାଇଥିବା ସେ ସ୍ୱୀକାର କରିଛନ୍ତି। ଏଥିରେ ଭାବୁଛେ ଆମର ତ GRS ଆଉ VLW ଏର ସମ୍ପୃକ୍ତ, ସେ ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ଉଠିଲା, ତାଙ୍କ ମାଧ୍ୟମରେ ଏ ଟଙ୍କାଟା ଉଠାଉଠି ହେଇଯାଉ। କିନ୍ତୁ 20,000 ଟଙ୍କା ପ୍ରଥମ ଉଠେଇଥିଲେ, ସିଏ 10,000 ଟଙ୍କା ଯାତ୍ରୀ ନେଲେନି। ଏ ବିଷୟରେ ଆମେ ଗାଁରେ ରତ୍ନାକର ଗିରି, ମୁଁ ଆଉ ଏମିତି କିଛି ଲୋକ ଭଦ୍ର ବ୍ୟକ୍ତି ଏ ପାଇଁ ବୁଝାମଣା ବି କରିଥିଲେ। ତାପରେ ତ 40, 30, 70, 20, 90 ଆଉ 90,000 ଉଠେଇଛନ୍ତି ଆଉ। ନାଇଁ ସେଠି ବୁଝାମଣାରେ ତ ଆବଶ୍ୟକ ନାହିଁ, ଦୋଷୀ ଦଣ୍ଡ ପାଉ, ଆଉ ଗରିବ ଲୋକଟେ ନିହାତି ଉପରେ ଘର ପାଉ, ନ୍ୟାୟ ପାଉ, ଆମର ଏତିକି ଆବେଦନ ଆଜ୍ଞା। ଏହା ଦାୟିତ୍ୱରେ ତ ଇନ୍ଦିରା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଆସୁଛି, ସେଥିରେ ତ VLW ପାଖରୁ ଆପଣଙ୍କର GRS କି ଯେଉଁମାନେ ଅଛନ୍ତି ଜିଓ ଟ୍ୟାଗ୍ ନେଉଥିବେ ସେମାନେ ତ ଥିବେ, ତେଣୁ ତାଙ୍କ ଉପରେ କି ସେମାନେ ଜାଣିଥିବେ ଏବଂ ତାଙ୍କର ସାଜେସନ୍ରେ କି ସବୁକିଛି ହେଇଥିବ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ଆଶା କରୁଛୁ ଯେ ଗ୍ରାମବାସୀ ତରଫରୁ, ଯେ ବ୍ଲକ ତରଫରୁ ବା କଲେକ୍ଟର ତରଫରୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଗ୍ରାମବାସୀମାନେ ଖୁସି ହେବୁ। ଏବଂ ଏଇ ଗୋଟିଏ ଘର ମାତ୍ର ନୁହେଁ, ଆମେ ଜାଣିବାକୁ ପାଉଛୁ ଯେ ଏହା ସାଙ୍ଗରେ କି ଆମେ ସନ୍ଦେହ କରୁଛୁ, ଏହା ସହିତ ଆହୁରି ଅନେକ ଘର ବି ଏମିତିକା ହେଇଥିବ। ସେ ବାବଦରେ ଯେଉଁ ବିଲ୍ଟା ହେଇଛି ସେଟା ଜିଓଟେକ୍ ଛୁଆ ଫଟୋ ଉଠିକି ଛାଡ଼ିବ ଏବଂ ଆମର VLW ଇନ୍ଷ୍ଟ୍ରକ୍ସନ୍ ଦେଲେ ଯାଇକି ବିଲ୍ ହୁଏ, ବୁଝିପାରିଲେ ତ ସେଟା ବର୍ତ୍ତମାନ ଯେହେତୁ 2021 ବିଲ୍ ହେଇଛି, ସେ ବାବଦରେ ଏକ୍ସପ୍ଲେନେସନ୍ ଜିଓଟେକ୍ ଛୁଆ ଦବ କି ସୁଶାନ୍ତ ଜେନା ଦବ କି ପ୍ରଶାସନ ଦବ, ଆଚ୍ଛା ସେଇଟା ଆଜ୍ଞା ମୁଁ କେମିତି ଜାଣିବି ସେଟା କେମିତି ବିଲ୍ ହେଲା। ଦଣ୍ଡପାଠ ଘର କରିଛନ୍ତି ନା କରିନାହାନ୍ତି? ନା କରିନାହାନ୍ତି, କାହିଁକିନା ଯୋଉ ଯୋଉ ଜିଓଟେକ୍ ଫଟୋ ମୁଁ ଦେଖିଲି ସେ ଫଟୋରେ ମୁଁ କ୍ଲିୟର ହେଲି ଯେ ସେ ଘରଟା ଆମର ଅଲଗା ଜାଗାରେ ଘର ଫଟୋ ଉଠା ହେଇଛି ଏବଂ ଅଲଗା ଅଲଗା ଜଣେ କିଏ ଛିଡ଼ା ହେଇଛି, ତା ପରିବାର ଲୋକ ବି ଛିଡ଼ା ହେଇନାହିଁ, ଅଲଗା ଜଣେ ଛିଡ଼ା ହେଇଛି ଏବଂ ଅଲଗା ଜଣେ କିଏ ଫଟୋ ଉଠୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଏତେ ଯୋଜନା କାହା ପାଇଁ, କିଏ ପାଉଛି ଏହାର ଲାଭ, ତୃଣମୂଳ ସ୍ତରରେ କାହିଁକି ପହଞ୍ଚି ପାରୁନି ସୁବିଧା? ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।